మరి చలో రెడీ రెడీ రెడీ
କହିଲେ କଣ ନା ଆମେ ଝିଅ ଘରୁ ପାଣି ବି ଛୁଇଁବୁ ନାହିଁ। ଦେଲୁ ନାରୀ ହେଲୁ ପାରି। ଏବେ କଣ ହଉଛି? ଆମେ କତ ଡାକୁଛୁ? ଆଇଁଷ ବାର ଦେଖି ଚାଲି ଆସୁଛି, ଗୋଟାଏ ବକ୍ତରେ କିଲେ ଚାଉଳର ଭାତ ଖାଇ ଦଉଛି। ଆଇ ହେଟ୍ ଇଟ୍ ନିଶା, ଆଇ ହେଟ୍ ଇଟ୍। ଖାଇବା ପାଖରେ ଉଠି ଆସିଲ। ତୋ ମା ଆସିବା କଥା ଶୁଣି ଖୁସିରେ ମୋ ପେଟ ପୁରିଗଲା। ସେଗୁରା ମୁଁ କିଛି ଜାଣିନି, ମୋର ଚିକେନ ଦରକାର। ସେ ଅଧ କିଲେ ଚିକେନ ଯାକ ସବୁ ଖାଇଥିଲା। କିଏ ଖାଇବ ଅଧ କିଲେ ଆମକୁ ହେଇନଥାନ୍ତା। ହେଲେ ତୋ ମା ଆଇଁଷ ପାଇଲେ ତାଟିଆ ଟେକି ଦଉଛି। ବହୁତ ହେଇଗଲା, ଖଟିବି ମୁଁ। ପଇସା ରୋଜଗାର କରି ମୁଁ ଆଣିବି। ତୋ ମା ଆସି ଖାଇଦେଇ ପଳେଇବ।